ହ୍ୟାଲୋ ଏଭ୍ରିୱାନ୍। ଆଉ ଦେଖ, ଆଜି ପୁରା ସିନ୍ କରିବାକୁ ଆସିଛୁ ଏଠି। ପୁରା ମାନେ କୋଉଠି କୋଉଠି ଭଲ ଭଲ ହବ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ, କୋଉଠି କୋଉଠି ଭଲ ହବ, ସେଇଟା ଆମେ ଚେକ୍ କରୁଛୁ ଆଜି। ଆଉ ଏଠି ଆଗରେ ପାଣି ଚାଲୁଥିଲା, ଏବେ ସବୁ ପୁରା ଏମିତି ଗୋଟେ ଘାସ ପୁରା ବାହାରି ଯାଇଛି। କ'ଣ କ'ଣ ଏଟା ଘାସ ଦେଖ, ପୁରା ବାହାରି ଯାଇଛି। କ'ଣ କରିବା? ପୁରା ଏଠି ପାଣି ଆସୁଥିଲା, ପାଣି ବି ପୁରା ଶୁଖି ଯାଇଛି। ଦେଖ, ଏଇ ଆପଣମାନଙ୍କୁ ଦେଖେଇବି ଏଇଠିର ପୁରା କେମିତି ଡ୍ୟାମ୍, ମାନେ ଡ୍ୟାମ୍ ନା କ'ଣ କହିବେ, ଡ୍ୟାମ୍ ଡ୍ୟାମ୍ କହିବେ। ଏଇଠି ପୁରା ସବୁ ପାଣି ଶୁଖି ଯାଇଛି ଆଉ ପାଣି ଆମ ଆଡ଼େ କିଛି ବିଲକୁଲ ଆସୁନାହିଁ। କୋଉଠି କରି ବାହାରିକି ସେପଟରୁ ହିଁ ମଝି ମଝିରୁ ବାହାରିକି ଏପଟେ ପାଣି ଆସୁଛି। ସେଇଟା ଆମେ ଗାଧେଇବୁ, ଯାହା ସବୁ କିଛି ଲୁଗାପଟା ସବୁ ସଫା କରିବୁ। ଏସବୁ ପୁରା ପାଣି ଶୁଖି ଯାଇଛି। ସମସ୍ତଙ୍କୁ ଦେଖେଇବି ଯଦି ବିଶ୍ୱାସ ନହେଲେ। କିନ୍ତୁ ଏଠି ପାଣି ଆସୁଥିଲା, ଆଉ କ'ଣ କରିବା? ନଦୀ ଥିଲା ଆଗରେ ପୁରା, ମାନେ ପୂର୍ବରୁ ବହୁତ, ମାନେ ଆଗରୁ ବହୁତ ବଡ଼ ବଡ଼ ନଦୀ ବି ଆସିଥିଲା, କିନ୍ତୁ ଏବେ ପୁରା ଝରଣା ହେଇଯାଇଥିଲା। ଝରଣା ମଧ୍ୟ ପୁରା ଏବେ ଶୁଖିଗଲା ପୁରା। ସବୁ ଦେଖେଇବା। ଏ ଦେଖ, ପୁରା ସବୁ ପୁରା ପାଣି ଶୁଖି ଯାଇଛି। କେମିତି ଆସୁଥିଲା ସେ ପାଣି? ପୁରା ଏପଟେ ପାଣି, ଏବେ ଗୋଟେ ପାଣି କି ପାଣି ବଢ଼ିଆ ବି ପୁରା ସବୁ ଶୁଖି ଯାଇଛି। ଆମ ଆଡ଼େ ପୁରା ଏଠି ଡ୍ୟାମ୍ ବାନ୍ଧିଲେ ସିନା, କିନ୍ତୁ ପାଣି ମାନେ ଏମିତି ଜାମ୍ ହେବା ପାଇଁ ଇଏ କଲେ ସିନା, କିନ୍ତୁ ସବୁ ପୁରା ଶୁଖି ଯାଇଛି। ଆମ ଆଡ଼େ ଆସୁନାହିଁ। ପ୍ରାକୃତି ହେଇଗଲୁ ରେ। ପାଣି ଆସୁଥିଲା ଦେଖ, ପୁରା ପାଣି ପୁରା ବିଲକୁଲ ଆସୁନାହିଁ। ଏବେ କ'ଣ କରିବୁ ଆମେ? ସେ ଥରେ ଯାଇକି ପୁରା ବାହାରୁଛି ଟିକେ ଟିକେ ଏଇଠରୁ ହିଁ ସବୁ ସେପଟରୁ ଏମିତି ସିଧା ସେପଟେ ଏମିତି ଯାଉଛି, ବୁଝିଲେ ନା? ସେପଟେ ପୁରା ସେପଟେ ଟିକେ ଅଧିକ ଅଧିକ କୋଉଠି ଗୋଟେ ବାହାରିକି, ଅଳ୍ପ ଅଳ୍ପ ବାହାରିକି, ଗୋଟେ ଏମିତି ଅଧାରେ ଅଧା ଏମିତି ବାହାରିକି ଯାଉଛି। ସେଟା ହିଁ ଆମେ ପାଣି ଗାଧେଇବୁ। ସେପଟେ ଟିକେ ନଦୀ ପରେ, ଟିକେ ନଦୀ ନୁହେଁ କିନ୍ତୁ ଝରଣା ପରେ ହିଁ ଅଛି। ଏଠୁ ଆମ ସାଙ୍ଗ ପୁରା ପାଣି ଅଭାବ ପାଇଁ ସେ ଏପଟେ ପଳେଇ ଯାଇଛି। ଦେଖ, ଏ ଦେଖ, ପୁରା ସାଙ୍ଗ ଏତେ ଦୂର ରହିକି ପୁରା ପାଣି କୋଦୁଛି। ଆକୁ ପଚାରିବେ, ଇଏ ଡ୍ୟାମ ମାଲିକ ଏଠି ବସି ପଡ଼ିଛି ପୁରା ଦୁଃଖରେ। କେତେ ଦିନ ପରେ ଆକୁ ଦେଖା କରିବାକୁ ଆସିଥିଲୁ ଆଜି। ଦେଖ, ପୁରା କେମିତି କାହାକୁ କଥା ଯାଉଛି। ଆକୁ ଫୋନ୍ ମିଳିଗଲା କୋର୍ଟରୁ। ଏଠିକା କାମ କରିକି ଆକୁ ପଇସା ମିଳିବାରୁ ଗୋଟେ ଫୋନ୍ ସହିତ କାହାକୁ କଥା ହେଉଛି। କାହା କଥା ହଉଛୁ କିରେ? ଝିଅକୁ। ଝିଅକୁ? ସତେ ବୋଲ। କାହାକୁ? ଝିଅକୁ। କ'ଣ ପାଇଁ? କଥା ଅଛି, କଥା ହେବା ପାଇଁ ଏକା। ଏ ସେ କ'ଣ କ'ଣ କହୁଛି? କିଛି କହିନାହିଁ ଯେ, ମୁଁ ଏକା କହୁଛି। ଖାଲି ଶୁଣି। ଖାଲି ଶୁଣୁଛି। ହେଲେ କ'ଣ କ'ଣ ତୁ ପଚାରିଲୁ? କିଛି ନାହିଁ, ଭଲ ଅଛି କି ବୋଲେ ପଚାରିଲି, ଆଉ କିଛି ପଚାରି ନାହିଁ। ବୋଲେ ହଁ କହିଲା। ହଁ କହିଲା ତ, ହେଲେ ଅସୁବିଧା ନାହିଁ। ହଉ, ମୁଁ ବ୍ଲଗ୍ ବନାଉଛି ଏପଟେ। ହ୍ୟାଲୋ ସାଙ୍ଗମାନେ, ଆକୁ ପୁରା ଝିଅର ବେମାର ଧରି ଯାଇଛି, ପୁରା କରୋନା ରୋଗ ହେଇଯିବ। ହେଲେ ପାଣି ଅସୁବିଧା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ, ପୁରା ସବୁ ଶୁଖି ଯାଇଛି। ଆଉ ଦେଖ, ଏଠି ଗୋଟେ ଗଛ ଲଗା ହେଇଛି, କଦଳୀ ଗଛ। ସେ ଗଛ ବି ପୁରା ମରିଯାଉଛି ପୁରା। ଆଉ ସେପଟେ ବି, ସେ ଉପରେ ଯାଇକି ସମସ୍ତ ଦେଖେଇବି ଭିଡ଼ିଓରେ, ଆଉ ଦେଖିଯିବ। ଚାଲ। ଗୋଟେ ନଦୀ ପରି ବି ନାହିଁ, ଏଟା ଝରଣା ପରି ବି ନାହିଁ, ପୁରା ସବୁ ଶୁଖି ଯାଇଛି। ଏଟା ଗୋଟେ ନାଳ। ଦେଖ, ଏଟା ସବୁ ଶୁଖି ଯାଇଛି। କ'ଣ କରିବା? ଏଟା କ'ଣ ନଦୀ କି ଏଟା ଗୋଟେ ଝରଣା କି? ସବୁ ଶୁଖି ଯାଇଛି। ଆମେ କ'ଣ ଗାଧେଇବୁ? ଏବେ ବହୁତ ଅସୁବିଧାରେ ରହିଯାଇଛୁ। ଆମ ଗାଁରେ କିଛି ନାଳ କୂଅ ବି କିଛି ନାହିଁ, ଆଉ ତଳେ ହିଁ ଅଛି ଗୋଟେ ବାହାରେ, ମାନେ ଏମିତି ଅଧା ଅଧାରୁ ଏମିତି ବାହାରିକି ଆସିବାଟା ପାଣି ହିଁ ଆମେ ସବୁ କିଛି, ମାନେ ଏମିତି ସକାଳ ସକାଳେ ଗାଧେଇବୁ, ଲଗାପଟା ସଫା କରିବୁ, ସବୁ କିଛି କରିବୁ। ଏ ମାନେ ଦେଖ, ପୁରା ମାନେ ଲାଇନ୍ରେ କଥା ହେଉଛନ୍ତି, ଆଉ ମୁଁ କ'ଣ ଖାଲି ବ୍ଲଗ୍ ବନାଉଛି। ଏମାନେ ଆମ ସାଙ୍ଗମାନେ ବହୁତ ପୁରା ଏମିତି ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି, ମୁଁ ବ୍ଲଗ୍ ବନାଉଛି। ମୋ ସହିତ ମିଶୁନାହାନ୍ତି। କ'ଣ କରିବା? ଲାଜ ହେଉଛନ୍ତି ବ୍ଲଗ୍ କରିବା ପାଇଁ। ସାଙ୍ଗମାନେ, ଆଜି ତ ଜାଗା ଦେଖିବା ପାଇଁ ଆସିଥିଲୁ। ଜାଗା ମିଳିଗଲା ଏଠି ବନେଇବା ପାଇଁ। କିଛି ଷ୍ଟାଣ୍ଡ ସହିତ ଆମେ ବନେଇବୁ, କାହିଁକିନା ଆଜି ହାତରେ ବନଉଛି। ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓରେ ଏତିକି ରହିବି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁଣି ଦେଖା ହେବା, ଆଉ ନୂଆ ନୂଆ ଭିଡ଼ିଓ ବନେଇବା। ବାଏ, ଜୟ ଜଗନ୍ନାଥ।